ଜୟ ଯୀଶୁ। ତୁମେ ବାହାରୁ ହସୁଛ। ଯୀଶୁ କ'ଣ କହିଲେ ଶୁଣ। ଯୀଶୁଙ୍କର ଗୋଟେ ଭବ୍ୟ ବାଣୀ। ତୁମେ ବାହାରୁ ହସୁଛ କିନ୍ତୁ ଭିତରେ ଭାଙ୍ଗି ଯାଉଛ। କି ବାଣୀ? ପ୍ରଭୁ ଯୀଶୁ କହିଥିଲେ, ହେ କ୍ଳାନ୍ତ ଓ ଭାରାକ୍ରାନ୍ତ ଲୋକମାନେ ମୋ ପାଖକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ମିଖାଉ 11:28। ଆଜି ବହୁତ ଲୋକ ବାହାରୁ ଠିକ୍ ଦେଖାଯାଆନ୍ତି କିନ୍ତୁ ଭିତରେ ଶାନ୍ତି ନାହିଁ। ଧୀରେ ଧୀରେ ମନକୁ ଭାଙ୍ଗି ଦେଉଛି। କିନ୍ତୁ ଭଗବାନ କହୁଛନ୍ତି କ'ଣ? ସବୁକିଛି ଏକାକୀ ବୁଲିବାକୁ ଚେଷ୍ଟା କରନି, ମୋ ପାଖକୁ ଆସ। ତୁମେମାନେ ଏକୁଟିଆ କିଛି କର ନାହିଁ, ମୋ ପାଖକୁ ଆସ। କେବେ କେବେ ସବୁଠୁ ବଡ଼ ଶକ୍ତି ହେଉଛି ସାହାଯ୍ୟ ମାଗିବା। ଯଦି ତୁମେ ମନରେ କ୍ଳାନ୍ତ କରୁଛ ତାହେଲେ କମେଣ୍ଟରେ ଲେଖ, ଭଗବାନ ମୋ ସହିତ ଅଛନ୍ତି, ଯୀଶୁ ମୋ ସହିତ ଅଛନ୍ତି, ଈଶ୍ୱର ଅଛନ୍ତି। ଜୟ ଯୀଶୁ। ହାଲେଲୁୟା।